ଓହୋ ପାଖରେ ନା ଆଠେଣିଟେ ବି ନାହିଁ ଖର୍ଚ୍ଚ କରିବା ପାଇଁ। କ'ଣ କରିବି? ଯାଉଛି କାହାଠୁ ଧାର କରଜ କରିକି ନେଇ ଆସେ କିଛି ଦିନ ଚଳିଯିବି। କାହାକୁ ମାଗିବି? ଯାଉ ନାନୀ ଗୋଟେ କଥା କହିବି ରଖିବୁ। ହଁ କ'ଣ କହୁଛୁ କି? ମୋ ବୋଉଙ୍କର ନା ଦେହ ବହୁତ ଖରାପ, ବହୁତ ସିରିୟସ୍, ତାଙ୍କର ଅପରେସନ୍ ହେବ। ହଁ ତୋ ବୋଉ ଦେହ ଖରାପ ସତରେ? ଏମିତି ସିରିୟସ୍ ହେଇଯାଇଛି? ହେଲେ ତୋତେ ହାତ ପକାଇକି ଭିକ ମାଗୁଛି, ମୋତେ 10-15 ହଜାର ଧାର ଦେଇଥା, ଅପରେସନ୍ଟା ସରିଯାଉ, ତୋତେ ଯେମିତି ହେଲେ ଫେରେଇ ଦେବି। କ'ଣ ହେଲା ପଇସା ଦରକାର? ମୋ ପାଖେ ନାହିଁ ଲୋ, କ'ଣ କରିବି? ମୁଁ ତ ମେଡ଼ିସିନ ଖାଉଛି, ମାସକୁ ମାସ 5,000 ଟଙ୍କା ଖର୍ଚ୍ଚ। କେଉଁଠୁ ପଇସା ଆଣିବି କହିଲୁ ତୋତେ ଦେବି? ଯେମିତି ହେଲେ ଫେରେଇ ଦେବି, ଆର ମାସକୁ ଫେରେଇ ଦେବି। ଗୋଟେ ମିଳିବାର ଅଛି ପଇସା, ଗୋଟେ LIC ହେଇଥିଲା, ଆର ମାସକୁ ମିଳିବାର ଅଛି। ମିଳିଲେ ତୋତେ ଫେରେଇ ଦେବି। ତ ଗୋଡ଼ତଳେ ପଡ଼ିଛି, ମୋତେ ପଇସା ଧାର ଦେଇଥାଲୋ, ମୋର ଦରକାର ଅଛି। ଦେଲୋ ନାନୀ, ମୁଁ ଆଉ କାହାକୁ ମାଗିବି? କାହା ପାଖକୁ ଯିବି? କେହି ଶୁଣୁନାହାନ୍ତି। ତୁ ଧାର ଦେଲୋ, ଯେମିତି ହେଲେ ତୋତେ ସୁଝି ଦେବି, ନହେଲେ ତୋତେ ସୁଧ ଦେବି ମାସକୁ। 10-15 ହଜାର କେଉଁଠୁ ଆଣିକି କରେଇ ଦେ। ଏତିକି ମୋର ଦୁଃଖ ଟିକେ ଶୁଣୁ, ଏତିକି ମୁଁ ତ ଗୋଡ଼ତଳେ ପଡ଼ିଛି, ମୋ କଥା ଟିକେ ରଖ। ମା ମୋତେ 10-15 ହଜାର କେଉଁଠୁ ଆଣିକି ଧାର ଦେଲୋ, ମୋ ନାନୀଟା ପରା, ମୋ ତ ଗୋଡ଼ ହାତ ତଳେ ପଡ଼ିଛି। ତ ଋଣ ମୁଁ କେବେ ସୁଝି ପାରିବିନି ଲୋ, ମୋତେ ଧାର ଦେଇଥା। ମୋ ବୋଉଟା ବଞ୍ଚିଯାଉ, ତାର ଅପରେସନ୍ ହେବ, ତା ଦେହ ପୁରା ଖରାପ, ପୁରା ସିରିୟସ୍, ତା ଜୀବନ ଚାଲିଯିବା ଉପରେ। ଦେ ମୋର ଯେମିତି ହେଲେ ପଇସା ମିଳିଲେ ମୁଁ ଆର ମାସକୁ ତୋତେ ଫେରେଇ ଦେବି। ପ୍ଲିଜ୍ ଦେଲୋ। ଏମିତି ସିରିୟସ୍ ହେଇଯାଇଛି? କ'ଣ କରିବି କହିଲୁ? ହଲ ରୋଗ ହେଲେ କେହି ବଞ୍ଚେଇ ପାରିବେନି। ରୋଗଟେ ହେଲେ ସବୁ ପଇସା ସରିଯିବ, ସବୁ ଯାଇକି ସରିଯିବ ପଇସା। ମୋ ପାଖେ ତ ପଇସା ନାହିଁ। ହଉ ମୁଁ ତାଙ୍କୁ କହିକିରି ନହେଲେ କାହାଠୁ ଧାର କରଜ କରିକିରି ଆଣିକି ତୋତେ ଦେବି ହେଲା। ଯାହାହେଲେ ଦେହ ମୁଣ୍ଡ କ'ଣ ହେଲେ ମୁଁ ଜାଣିଛୁ ମା, ମୋର ସେଇ ରୋଗଟି, ମୋର ମାସକୁ 5,000 ଟଙ୍କା ଖର୍ଚ୍ଚ। ମୁଁ କମ୍ ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇକି ମୁଁ ବଞ୍ଚିଛି। ହଉ ତୁ ମନ ଦୁଃଖ କରନା, ମୁଁ କେଉଁଠୁ ଆଣିକି ତୋତେ ଧାର କରଜ କରିକି ଦେବି। ମୁଁ ମୋ କାନ ଫୁଲ ହଉ, ନହେଲେ ମୁଦି ହଉ, ବନ୍ଧା ପକାଇକି ତୋତେ ଟଙ୍କା 10,000 ହଉ, ନହେଲେ 15,000 ହଉ, ଯେମିତି ହେଲେ ତୋତେ ପଇସା କରେଇ ଦେବି। ହଉ ଯେତେବେଳେ ତୁ ତୋ ବୋଉ କଥା କହୁଛୁ, ମୁଁ ପଇସା ଯେମିତି ହେଲେ ଦେବି ଲୋ। ହଉ ତୁ ଯା, କାଲି ଆସିବୁ ହେଲା। କେମିତି କ'ଣ କରି ତୋତେ ଆଣିକି ଦେବି ଆଉ। ହଉ ଦେ। ହଉଲୋ ମୋ ନାନୀ, ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ନୁହଁ, ତାଙ୍କ ATMରୁ ପଇସା ଉଠେଇକିରି ତୋତେ ଟଙ୍କା 15,000 ଦଉଛି। ତୁ ରଖ। ଆଉ ଏକଥା ଯେମିତି ତୋ ମୋର ଛଡ଼ା ଆଉ କେହି ନ ଜାଣନ୍ତି, ତୁ ରଖ। ଆଉ ଆର ମାସକୁ ହଉ କି 13 ମାସକୁ ହଉ, ଯେମିତି ହେଲେ ମୋତେ ଫେରେଇ ଦେବୁ ମୋ ଧନଟା ପରା। ଏକଥା ଯେମିତି କେହି ନ ଜାଣନ୍ତି ହେଲା। ତୋ ବୋଉ ଦେହଟା ଭଲ ହେଇଯାଉ ହେଲା। ମୋ ନାନୀ, ତୋତେ ବହୁତ ବହୁତ ଧନ୍ୟବାଦ। ମୋତେ ପଇସା ଯେଉଁ ଦେଇଛୁ ଧାର, ଯେମିତି ହେଲେ କହୁଛି ଆର ମାସକୁ ସୁଝିଦେବି। ଆର ମାସ ନହେଲେ 13 ମାସକୁ ତୋତେ ଯେମିତି ହେଲେ ମୁଁ ତୋ ପଇସା ଟୋଟାଲି ଫେରସ୍ତ କରିବି, ସୁଧ ମୂଳ ସହକାରେ ସବୁ ତୋତେ ଫେରେଇ ଦେବି। ମୋ ନାନୀ ପରି କିଏ ହେବ? ଭଗବାନ ତୋତେ କୋଟି ପରିମାଣ ଦେଇଥାନ୍ତୁ। ତୁ ଏମିତି ବର୍ଷ ବଞ୍ଚୁଥା, ସମସ୍ତଙ୍କୁ ସାହାଯ୍ୟ କରୁଥା। ଯାଉ ହଁ ହେଲା କି କିଛି କଥା ନାହିଁ। ମୁଁ ଯେମିତି ହେଲେ ତୋ ଅସୁବିଧା ନ ଆସିବା ପୂର୍ବରୁ ମୁଁ ତୋତେ ସାହାଯ୍ୟ ନିହାତି କରିବି। ଆସୁଛି, ଟାଟା, ରହୁଛି। ହଉ ତୁ ଯା, ଜଲ୍ଦି ପଳା, ପୁଣି କିଏ ସାଇରେ ଆମର ଦେଖିଦେବ। ତୁ ଯା ହାରି। ହେ ଭଗବାନ, ତା ବୋଉକୁ ଭଲ କରିଦିଅ ପ୍ରଭୁ। ହେ ଭଲ କରିଦିଅ। ସେ ଯେମିତି ହେଲେ, ମୁଁ ନହେଲେ ଗୋଟେ ଯାଇ ନଡ଼ିଆ ବାଡ଼େଇବି। ପ୍ରଭୁ ତା ବୋଉକୁ ଭଲ କରିଦିଅ। ଆଉ ରୋଗ ହେଲେ କେତେ କ'ଣ ହୁଏ ମୁଁ ଜାଣିଛୁ ଲୋ ମା। କ'ଣ କରିବି? ପ୍ରଭୁ ହେ ଭଲ କରିଦିଅ ତାକୁ। ଯାଅ, ତା ଭଳିଆ କେହି ମିଳିବେନି। ଯାଉ, ତା ବୋଉ ପାଇଁ କେତେ ଚିନ୍ତା କରୁଛି ନା ନାହିଁ ସିଏ। ଆଜିକାଲି କ'ଣ ସମସ୍ତେ ଚିନ୍ତା କରୁଛନ୍ତି? ପ୍ରଭୁ ତା ବୋଉକୁ ଭଲ କରିଦିଅ। ଆରେ 10-15 ହଜାର ଟଙ୍କା କ'ଣ କେଉଁଠି ପଡ଼ିଛି ନା କ'ଣ? ହଁ, ସିଏ ମୁଁ ମାଗୁ ସିଏ ମୋତେ ଦେଇଦେଲା। ହଁ, ମାନେ ଏତେ ଦାନୀଟା ସିଏ। ଆରେ ଯଦି ଏଇନା 2 ମାସ କାଳ ଖଟିଲେ ଏଇନା ଟଙ୍କା 15,000 ମିଳୁଛି। ଯଦି କେମିତି ଦେଇ ନେଉଛ? ଆରେ ମୋ ଉପରେ କାହିଁ ଭରସା କରୁଛ? ଆରେ ଆଜିକାଲି କାହା ଉପରେ ଭରସା କରିବା କଥା ନୁହଁ। ସେ ମୋ ଉପରେ ଭରସା କଲା, ମୁଁ ତାର ଭଲ କି ପଟ୍ଟା ମାରିଦେବି। ଆଉ ଦିନେ ସେ କାହା ଉପରେ ଭରସା କରିବ? ଏମିତି ତାଙ୍କ ଭରସା ସବୁ ଭାଙ୍ଗିବା ନିହାତି ଦରକାର। ଦେଖିଲେ ନା ନାହିଁ, ପଇସା ମୁଁ ମାରିନେଲି। ଆରେ ଏମିତି ଯଦି ମାନେ ଫାସିଲେଇକି କଥା କହିବ, ଏ ଗାଁ ଗହଳିର ସ୍ତ୍ରୀ ଲୋକମାନେ ନା ପୁରା ଫସି ଯାଉଛନ୍ତି। ଆରେ ଖାଲି ସ୍ତ୍ରୀ ଲୋକ ନୁହଁ, ଅନ୍ୟମାନେ ବି ଫସିଯିବେ। ତମେ ଯଦି ଖାଲି କାନ୍ଦି ବୋବେଇକିରି ଏମିତି ଖାଲି ମୁହଁ ଫଟେଇକି କହିଦେବ ନା, ସେମାନେ ତାଙ୍କ ନିଜକୁ କ'ଣ ଭାବନ୍ତି କେଜାଣି? ସେମାନେ ଭାବନ୍ତି ଆମ ସାମ୍ନାରେ ଯାଉଛି ସେ ଭିକାରୀ, ସେ ଆମକୁ ଦୟାରେ ମାଗୁଛି। ଆରେ ସେ କାହିଁକି ବୁଝିବେ? ଆରେ ତମକୁ କ'ଣ ଯିଏ ମାଗିବ ତମେ ଦେଇଦେବ? ଏ ମୂର୍ଖ ଗୁଡ଼ାକ ସେଗୁଡ଼ାକ। ଦେଖିଲେ ନା ନାହିଁ, ମୁଁ ନେଇ ଆସିଲି। ଆରେ ଏଇନା ମୁଁ ଖର୍ଚ୍ଚ କରିବି ଗୁଡ଼େ ଦିନ, ଆଉ ସିଏ ମୋତେ ପଇସା ମାଗିଲେ ମୁଁ କ'ଣ ଶୁଣିବି ନା କ'ଣ? ଆଦୌ ଶୁଣିବିନି। ସେମିତି ମୋତେ ମାଗୁଥିବେ, ଆଉ ମୁଁ ଆଦୌ ଶୁଣିବିନି। ଫୋନ୍ କଲେ ଉଠେଇବିନି। ଆଉ ଫୋନ୍ ଯଦି ମୋତେ କରିବି ନା, ମୁଁ ବ୍ଲାକ୍ ଲିଷ୍ଟରେ ପକେଇଦେବି। ଆଉ ଯଦି ମେସେଜ୍ କରିବି ନା, ମୁଁ ଦେଖିବି ଚୁପ୍ ରହିଯିବି।
କିଛି ଚୁଁ ଢିଙ୍କି ବଗ ଚକୁଳି କିଛି କହିବେନି। ହଁ ଯାଉଛି ଆଗ ରିଚାର୍ଜ କରିବି। ଚିକେନ୍ ମଟନ୍ କେତେ ପ୍ରକାର କରିକି ମୋ ସାଙ୍ଗସାଥି ଧରିକିରି ପୁରା ଏନ୍ଜୟ କରିବି। ପାର୍ଟି ଫାର୍ଟି ହବ। ଆଉ ପଇସା ଆସିଛି ମାନେ ମୋ ହାତକୁ। କ'ଣ ମାସେ ହେଇଗଲାଣି ମୋଠୁ ପଇସା ନେଇଥିଲା, କାହିଁ ଫେରେଇଲାନି। ମାଗିବି ତାକୁ, ନା ତା ପଇସା ହେଲେ ସେ ଫେରେଇ ଦେବ। ମାଗିବି, ମୋ ପଇସା ଉଡ଼େଇଦେଲି, ଗଲା ବାହାରକୁ ପଳେଇବି। ଆଉ କିଏ ଆଉ ସିନା ରହିଲେ, ପାଖରେ ରହିଲେ ସେ ମୋତେ ମାଗିବ ଆସିକିରି ମୋତେ ପଇସା ଦେ ବୋଲିକି। ମୁଁ ଆଉ ଗାଁରେ ରହିବିନି, ବାହାରକୁ ପଳେଇବି। ଫୋନ୍ କଲେ ଲାଖଲିସ୍ ନେଇଥିଲା, କାହିଁ ଫେରେଇଲାନି। ମାଗିବି ତାକୁ, ନା ତା ପଇସା ହେଲେ ସେ ଫେରେଇ ଦେବ। ମାଗିବି, ମୋର ତ ଆଡ଼େ ହଇରାଣ, ମୋର ଖାଇବାକୁ ପଇସା ନାହିଁ, କ'ଣ କରିବି? ମୁଁ ବ୍ୟାଙ୍କରୁ ପଇସା ଉଠେଇକି ଆଣି ଦେଇଦେଲି। ସେ ମୋତେ 2 ମାସ ହେଇଗଲାଣି ପଇସା ଫେରେଇଲାନି। ମୁଁ କ'ଣ କରିବି? ଖୋଜିବେ, କ'ଣ କରିବି? ଦରକାର ଅଛି ତାଙ୍କର କ'ଣ, ମୋର ଆଡ଼େ ମେଡ଼ିସିନ ସଇଲାଣି, କ'ଣ କରିବି? ମୁଁ ଫୋନ୍ କରେ, ଉଠଉନି। ଫୋନ୍ଟା କ'ଣ ସେ ଉଠଉଛି? ଇଲୋ ମଲା ମୋର, ସେ ପୋଡ଼ା ମୁଇଁ ମୋତେ ଫୋନ୍ କଲେ। ପାଉଳା ହ୍ୟାଲୋ। ନାଇଁ ଲୋ, ମୋ ପାଖରେ ଜମା ପଇସା ନାହିଁ, କ'ଣ କରିବି? ତୁ ମୋ ପରିସ୍ଥିତି ଜମାରୁ ବୁଝୁନୁ। ବୋଉର ସିନା ଅପରେସନ୍ଟା ହେଇଗଲା, କିନ୍ତୁ ଆମ ଘରେ ବାପାଙ୍କ ଦେହ ପୁରା ଖରାପ। ଆଉ ମୋ ଦେହ ଖରାପ, ମୁଁ 4 ମାସ ହେଲେଣି କାମ ଛାଡ଼ିକିରି ଘରେ ବସିଛି। କ'ଣ କରିବି? ପାଖରେ ପଇସା ପତ୍ର ଜମା ନାହିଁ, ଖାଇବାକୁ ନାହିଁ ପଇସା, ଆଳୁ କଷିଟା ନାହିଁ, କ'ଣ କରିବି କହିଲୁ? ପାଖରେ ଟୋଟାଲି ପଇସା ନାହିଁ, ମୁଁ କ'ଣ କରିବି? ଦେଇନଥାନ୍ତି କହିଲୁ ନାନୀ, ମୋ ପାଖରେ ଜମା ନାହିଁ ଲୋ। ଗୋଟେ ଲୁଣ କଷିଟେ ଖାଇବାକୁ, ମାନେ ଚିନି ଦାନାଟେ ଆଣିବାକୁ ଆମ ଘରେ ପଇସା ନାହିଁ, 8 ନାହିଁ। ମୋ ପାଖରେ ପଇସା ହେଲେ ମୁଁ ଯେମିତି ହେଲେ ଦେଇଦେବି। ଆଉ ବାରବାର ଫୋନ୍ କରୁଛି। ଆରେ ଏମାନଙ୍କୁ କିଏ ବୁଝେଇବ? ଏମାନଙ୍କୁ? ପଇସା ଯାହାଠୁ ଆଣନ୍ତି ତାଙ୍କୁ କେବେ ଫେରାନ୍ତିନି। ଆରେ ଏ ମୂର୍ଖମାନଙ୍କୁ କିଏ ବୁଝେଇବ? ଏମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ପଇସା ଆସେ ସିଧାରେ, ଯାଏ ବଙ୍କାରେ। ବଟ୍ ଆକ୍ଚୁଆଲି ମୁଁ ପଇସା କାହାକୁ ଫେରେଇବି ହିଁ ନାହିଁ। ମୁଁ ଏମିତି କେତେ ଜଣଙ୍କଠୁ ପଇସା ଖାଇଗଲାଣି। ଆଉ କ'ଣ ପାଇଁ ପଇସା ଫେରେଇବି? ସେମାନେ ମରନ୍ତୁ ନା, ଯେମିତି ପରମାନଙ୍କୁ ସାହାଯ୍ୟ କରିବାକୁ ବାହାରି ପଡ଼ନ୍ତି। ଆଉ ତାଙ୍କୁ କାହା ଦୁଃଖ ଦେଖାଯାଏନି। ଆରେ ତମେ କ'ଣ ଇନ୍ଦ୍ର ନା ଚନ୍ଦ୍ର? ପରକୁ କ'ଣ ସାହାଯ୍ୟ କରୁଛ? ତମମାନଙ୍କୁ ସେଇଆ ଦରକାର, ବୁଝିଲେ? ସେଇଆ ଦରକାର, ସେଇଆ। ଆମକୁ କାହା କଥା ଖାତିର ପଡ଼େନି। ଆମେ ଏମିତି ସମସ୍ତଙ୍କଠାରୁ ଲୁଟିକିରି ଖାଇଯାଉ। କଥାରେ କ'ଣ ଫରକ ପଡ଼ୁଛି? ଏଇ ଦେଖୁନ, ତମଠାରୁ ଆମେ ପଇସା ଖାଇଦେଲୁ, କାହାର କ୍ଷତି ହେଲା? ତମର ନା ଆମର? ତମେ ଯଦି 2-4 ପଦ ଶୁଣେଇଦେବ, କ'ଣ ଭାସିଯିବ? କିଛି ହେବନି। ଆମେ ଏକାନରେ ପୁରେଇ ଏକାନରେ ବାହାର କରିଦେବୁ। ଆମ ପରିସ୍ଥିତି ବହୁତ ଖରାପ ହେଇଗଲାଣି। ଏଇନା ଆଳୁ କଷଟେ କିଣିବାକୁ ପାଖରେ ପଇସା ନାହିଁ। ଅନ୍ୟକୁ ସାହାଯ୍ୟ କରିଥିଲି, ଆଜ୍ଞା ଭଲ କି ପଟିଟେ ମାଇଲା, ସେ ପଇସା ଦେବାର ନାଁ ଧରୁନି। ଆସିକି 4 ବର୍ଷ ହେଇଗଲା, ପଇସା ଦେବାର ନାଁ ଧରୁନି। ଟଙ୍କା 15,000 ସାହାଯ୍ୟ କରିଥିଲି, ତାଙ୍କ ATMରୁ ଉଠେଇକି ଜଣକୁ ଦେଇଥିଲି। ପଇସା ଦେବା ନାଁ ଧରୁନି। ଆଜ୍ଞା ମା' ନାଁ ନେଇକି ମୋ ପାଖକୁ ଆଇଲା। ମୋ ବୋଉର ଦେହ ଖରାପ, ସାହାଯ୍ୟ କଲି। ସାହାଯ୍ୟ କରିବାଟା କ'ଣ ଖରାପ? ଆଜ୍ଞା ଭଗବାନ ଅଛନ୍ତି। ପଇସା ଯେମିତି ଖାଉଛନ୍ତି, ଠକୁଛନ୍ତି ଅନ୍ୟମାନଙ୍କର, ଭଗବାନ ଅଛନ୍ତି। ତୁମକୁ ପଇସା ପାଇବନି କି ଅଣ୍ଟିବନି। ଯିଏ ମୋଠୁ ପଇସା ନେଇଛି, ସେମାନେ କ'ଣ ଖାଉନାହାନ୍ତି? ସେମାନେ କ'ଣ ପିନ୍ଧୁନାହାନ୍ତି? ସେମାନେ କ'ଣ ଖର୍ଚ୍ଚ କରୁନାହାନ୍ତି? ଯଦି ସେମାନେ ଦେବାକୁ ଚାହିଁବେ ନା, 10 ଟଙ୍କା କରି, 100 ଟଙ୍କା ଦେଇକି ସୁଝିପାରିବେ। ଚାହିଁବ 1000 କରିକି ପଇସା ସୁଝିପାରିବ। କିନ୍ତୁ ଯାହାର ଉଦ୍ଦେଶ୍ୟ ନାହିଁ ପଇସା ଫେରାଇବାର, ସେ ସବୁବେଳେ ବାହାନା ହିଁ କାଢ଼ିବ। ବାହାନା, ମୋ ପାଖରେ ପଇସା ନାହିଁ। ଆରେ ତମେମାନେ କ'ଣ ଖାଉନ, ଖର୍ଚ୍ଚ କରୁନ, ପିନ୍ଧୁନ? ହଁ, ଆରେ ତମର ବା ଠକିବା ଉଦ୍ଦେଶ୍ୟ। ତମେ ସବୁବେଳେ ସେମିତି ପରକୁ ଠକି ଚାଲ, ଆଉ ତମକୁ ଭଗବାନ ଠକିବେ। ଆଉ ସେତେବେଳେ ତମକୁ କେହି ବି ରକ୍ଷା କରିପାରିବେନି। ଅନ୍ୟର ପଇସା ଖାଇବା ଭାବୁଛ ପିଲା ଖେଳ? ଆଉ ଆଜି ତମ ପାଖରେ ଅଛି, ତମେ ଖାଉଛ ଅନ୍ୟର ପଇସା, ଖାଇ ପିଇକି ହଜମ କରିଦେଉଛ। କିନ୍ତୁ ଯାହାଠୁ ଆଣିଛ, ସିଏ ଯେତେବେଳେ କାନ୍ଦୁଛି, ତା ଆଖି ଲୁହ ନିହାତି ପଡ଼ିବ। ଆରେ ସିଏ ତମ ବିପଦରେ ଠିଆ ହେଲା, ହେଲେ ତମେ ତା ବିପଦରେ ଠିଆ ହେଇପାରିଲନି। ଓଲଟି ତା ଦୁଃଖ ଦେଖି ତମେ ହସୁଛ, ମଜା ନେଉଛ। ଧୈର୍ଯ୍ୟ ଧର, ଅପେକ୍ଷା କର, ସେ ଟାଇମ୍ ବି ତମର ଆସିବ।